ଅପା କଣ ଖାଇଥିଲେ କି? ଏମିତି କଣ ଘଣ୍ଟେ ହବ ଦାନ୍ତ ଘୋଳୁଛ? କହନି କହନି କାଲି ଆଇଥିଲା ମଟନ ଆମର 1.5 କିଲୋ ଉପରେ ମଟନ ଦାନ୍ତ ମଝିରେ ନାଗି ଯାଇଛି। ତ ଛାଡୁନି ଜମା। 1.5 କିଲୋ ଦାନ୍ତରେ? ହଁ ଆଉ ଆସିଥିଲା କେତେ? ଆସିଥିଲା 5.5 କିଲୋ ଉପରେ ବା। ହୋ ଅପା, କି ଗରମ! ଏବେଠାରୁ ଏତେ ଗରମ, ଆଗକୁ କେତେ ହବ? କଣ ଗରମ ଷ୍ଟାର୍ଟ ହେଇଗଲାଣି ନା କଣ ବା? ଗରମ ମୁଁ କଣ ଜାଣିପାରୁଛି, ମାନେ ମୋ ହେତୁ ପାଲ ଦିନଠୁ ଆମ ଘରେ ଏସି, ମୋ ବାପା ଘରେ ଏସି, ମୋ ଏଠି ବି ଏସି, ପୁରା ସେ ବାପ ପୁଅ ଦିଟା ଏସି ଚିଲ୍ଡ କରିଦଉଛନ୍ତି, ରିମୋଟ ଲୁଚେଇ ଦଉଛି ଟୋକା। ଅନେଇଲେ ଅପା ପୁରା ଚିଲ୍ଡ ବା। ଦେଖୁନୁ ମୁଁ କାଲି ରାତିରେ ଥରିଲି, ମୁଁ ଲାଗିଲା ମୁଁ ଯାଇଛି କାଶ୍ମୀରକୁ ଗୋଟେ ଝାଡା ବସିବାକୁ ଆଇଛି। ଏତେ ଜୋରେ ତ ଥଣ୍ଡା କରିଦେଲା। ବାପା ପୁଅ କାନ୍ଦିଲାଣି, ମୁଁ କହିବି ମୋ ପାଇଁ ସୂତା ଶାଢୀ ଆଣ, ଖରା ଦିନ। ସେ କହିବ ତମେ ପାଟ ପିନ୍ଧୁନ, ମୁଁ ସବୁଦିନ ପାଟ ପିନ୍ଧେ। ଆଜି ଟିକେ ଘର ପୋଛା ହଉଥିଲା ବୋଲି ଏଇ ଶାଢୀଟା ସବୁଠୁ ମୋର ରେଟ୍ କମ। ଦେଖୁନୁ ଏଇ ଶାଢୀ ହଉଛି ମୋର 35,000 ନେଇଥିଲା। ଦେଖେ ସମ୍ବଲପୁର ଏମିତି ଝାଡି ଦେବି, ସମ୍ବଲପୁରୀ ସୂତା ସବୁ ଗଳି ପଡିବ। 300 ଟଙ୍କା ପାଇଁ ତମେ ଚେକ୍ କାଟୁଛ? 300 ଟଙ୍କା କେତେଟା ଶୁଣ କହିଲ? 300 ଟଙ୍କା କେତେଟା ଶୁଣ କହିବୁନି, ସେମିତି ହେଲା। କାଲି ଗଦି ଝଡା ହେଲା 6.5 ଲକ୍ଷ ଟଙ୍କା ପାଇଲି। 6.5 ଲକ୍ଷ। ଅପା କଣ ଖାଇଥିଲେ କି? ଏମିତି କଣ ଘଣ୍ଟେ ହବ ଦାନ୍ତ ଘୋଳୁଛ? କହନି କହନି କାଲି ଆଇଥିଲା ମଟନ ଆମର 1.5 କିଲୋ ଉପରେ ମଟନ ଦାନ୍ତ ମଝିରେ ନାଗି ଯାଇଛି। ତ ଛାଡୁନି ଜମା। 1.5 କିଲୋ ଦାନ୍ତରେ? ଆଉ ଆସିଥିଲା କେତେ? ଆସିଥିଲା 5.5 କିଲୋ ଉପରେ ବା। ହୋ ଅପା, କି ଗରମ! ଏବେଠାରୁ ଏତେ ଗରମ, ଆଗକୁ କେତେ ହବ? କଣ ଗରମ ଷ୍ଟାର୍ଟ ହେଇଗଲାଣି ନା କଣ ବା? ଗରମ ମୁଁ କଣ ଜାଣିପାରୁଛି, ମାନେ ମୋ ହେତୁ ପାଲ ଦିନଠୁ ଆମ ଘରେ ଏସି, ମୋ ବାପା ଘରେ ଏସି, ମୋ ଏଠି ବି ଏସି, ପୁରା ସେ ବାପ ପୁଅ ଦିଟା ଏସି ଚିଲ୍ଡ କରିଦଉଛନ୍ତି, ରିମୋଟ ଲୁଚେଇ ଦଉଛି ସେ ଟୋକା। ଅନେଇଲେ ଅପା ପୁରା ଚିଲ୍ଡ ବା। ଦେଖୁନୁ ମୁଁ କାଲି ରାତିରେ ଥରିଲି, ମୁଁ ଲାଗିଲା ମୁଁ ଯାଇଛି କାଶ୍ମୀରକୁ ଗୋଟେ ଝାଡା ବସିବାକୁ ଆଇଛି। ଏତେ ଜୋରେ ତ ଥଣ୍ଡା କରିଦେଲା। ବାପା ପୁଅ କାନ୍ଦିଲାଣି, ମୁଁ କହିବି ମୋ ପାଇଁ ସୂତା ଶାଢୀ ଆଣ, ଖରା ଦିନ। ସେ କହିବ ତମେ ପାଟ ପିନ୍ଧୁନ, ମୁଁ ସବୁଦିନ ପାଟ ପିନ୍ଧେ। ଆଜି ଟିକେ ଘର ପୋଛା ହଉଥିଲା ବୋଲି ଏଇ ଶାଢୀଟା ସବୁଠୁ ମୋର ରେଟ୍ କମ। ଦେଖୁନୁ ଏଇ ଶାଢୀ ହଉଛି ମୋର 35,000 ନେଇଥିଲା। ଦେଖେ ସମ୍ବଲପୁର ଏମିତି ଝାଡି ଦେବି, ସମ୍ବଲପୁରୀ ସୂତା ସବୁ ଗଳି ପଡିବ। 300 ଟଙ୍କା ପାଇଁ ତମେ ଚେକ୍ କାଟୁଛ? 300 ଟଙ୍କା କେତେଟା ଶୁଣ କହିଲ? 300 ଟଙ୍କା କେତେଟା ଶୁଣ କହିବୁନି, ସେମିତି ହେଲା। କାଲି ଗଦି ଝଡା ହେଲା 6.5 ଲକ୍ଷ ଟଙ୍କା ପାଇଲି। 6.5 ଲକ୍ଷ